ହାଇକୋର୍ଟରେ ବାରମ୍ବାର ରତ୍ନଭଣ୍ଡାରକୁ ନେଇ ମଧ୍ୟ ପିଟିସନ ଦାଖଲ କରିଛନ୍ତି। ୟାଠୁ ବଡ଼ ଖୁସିର କଥା ବହୁତ କିଛି ଆଜି ବହୁତ ଖୁସି ମାନେ ମୁଁ କଳ୍ପନା କରିପାରୁନି ପ୍ରକାଶ କରିପାରୁନି। ବିଜୟ ନିଶ୍ଚିତ ଭାବରେ ଅସ୍ମିତାର ହିଁ ବଡ଼ ବିଜୟ ଏ ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏତେ ଧନ୍ୟବାଦ ଦେଲେ ବି ସରିବନି। ଆଠ ବର୍ଷର ଯେଉଁ ଆଇନଗତ ଲଢ଼େଇ ମୁଁ ଲଢ଼ୁଥିଲି ତାର ଆଜି ଅନ୍ତ କରିବାକୁ ସରକାର ଗଲେ। କି ସୁନ୍ଦର କମିଟି ତିଆରି କଲେ ତତ୍କାଳୀନ ସରକାର କିଛି କରିନଥିଲେ। ଗୋଟେ ନାଟକ ରଚିଥିଲେ ଚାବି ହଜିଗଲା, ପୁଣି ଜିଲ୍ଲା ପ୍ରଶାସନ ପାଖରେ ସେ ଖବର ନଥିଲା, ଟେମ୍ପଲ ଆଡମିନିଷ୍ଟ୍ରେସନ ପାଖରେ ଖବର ନଥିଲା, ରାଜ୍ୟ ସରକାରଙ୍କ ପାଖରେ ଖବର ନଥିଲା। ତଦାର କମିଟି ଗୋଟେ ନିଷ୍ପତ୍ତି ହେଲା ସେ ଚାବିରେ ଯଦି ନ ଖୋଲିବ ଚାବି ଭଙ୍ଗାଯିବ, ସେତେବେଳେ ବି ଚାହିଁଥିଲେ ଭଙ୍ଗାଯାଇ ପାରିଥାନ୍ତା। ନିଶ୍ଚିତ ଭାବରେ ମୁଁ ତ ସ୍ୱାଗତ କରୁଛି, ଏ ସରକାର ବହୁତ ସୁନ୍ଦର ଭାବରେ ପଦକ୍ଷେପ ନେଲେ। ଆଉ ଯେଉଁଟା ସେ ଇସ୍ତାହାରରେ କହିଥିଲେ ଯେ ସେହି ଅନୁସାରେ ସେ ଆଜି ପାଳନ କଲେ। ଆଜି ଯଦି ଚାବି ହ୍ୟାଣ୍ଡ ଓଭର କଲେକ୍ଟର ମହାଶୟ ନ କରିବେ ଦର୍ଶକମାନଙ୍କୁ ରଶ୍ମି ଆମ ଦର୍ଶକମାନଙ୍କୁ ଯେ ଅଭିଷେକ ଦାସ କହିବେ କେତେ ଥର କୋର୍ଟକୁ ଭୁଆ ବୁଲେଇଛନ୍ତି ତତ୍କାଳୀନ ରାଜ୍ୟ ସରକାର, ତାରିଖ ପେ ତାରିଖ କେତେ ଥର ଆଠ ବର୍ଷ, ତା ଭିତରେ ଆପଣ ଜାଣିଥାନ୍ତୁ କେତେ ଥର ହେଇଥିବ। ଆଠ ବର୍ଷ ଧରିକି ଯେଉଁ ଲଢ଼େଇ ମୁଁ ଲଢ଼ୁଥିଲି ତାର ଆଜି ଅନ୍ତ ଘଟିବାକୁ ଗଲା। ମୁଁ ଏଇଠି ବସିଥିଲି ଅନସମ୍ରେ, ମୋତେ ବି ସେତେବେଳେ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ ଉଠେଇ ଦେଇଥିଲେ, କିନ୍ତୁ ଆଜି ଧର୍ମର ଜୟ ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଲା, ଓଡ଼ିଆ ଅସ୍ମିତାର ଜୟ ହେଲା, କୋଟି କୋଟି ଓଡ଼ିଆ ଭକ୍ତଙ୍କର ଆଜି ଜୟ ହେଲା। ମୁଁ ଅତ୍ୟନ୍ତ ଧନ୍ୟବାଦ ଦେଉଛି। 28 ଶୁଭବେଳା ପୁରା କାଉଣ୍ଟଡାଉନ୍ ଷ୍ଟାର୍ଟ, ଛାତି ଧକ୍ ଧକ୍, ହୃଦୟ ସମସ୍ତଙ୍କର ଧକ୍ ଧକ୍। ନିଶ୍ଚିତ ନିଶ୍ଚିତ, ସମସ୍ତେ ଆଜି ଗୋଟେ ଲୟର ଅପେକ୍ଷା କରିଛନ୍ତି, ସାରା ବିଶ୍ୱ ଆଜି ଗୋଟେ ଲୟର ଅପେକ୍ଷା କରିଛି ସେ ଗୋଟେ 28 ଶୁଭ ମୁହୂର୍ତ୍ତରେ କେତେବେଳେ ପ୍ରବେଶ କରିବେ, ଆଉ କ'ଣ କ'ଣ ମହାପ୍ରଭୁଙ୍କର ଗଣତି ହେବ, ଅଳଙ୍କାର ତାକୁ ସାର୍ବଜନୀନ କରିବେ। ଆପଣ ଦେଖିପାରୁଥିବେ ଯେଉଁ ଅସ୍ଥାୟୀ ଟ୍ରେଜରୀ ବର୍ତ୍ତମାନ ଆସିଛି, ତା ଦେହରେ ଅଳଙ୍କାର ମହାପ୍ରଭୁଙ୍କର ରହିବ। ମୁଁ ପ୍ରକାଶ କରିପାରୁନି ଆଜି କେତେ ଖୁସି ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।